ଆଠଗଡ଼ ବ୍ଲକ ଘଣ୍ଟିଖାଲ ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲୋକମାନଙ୍କୁ ମହାମାରୀ କରୋନାଠାରୁ ଦୂରେଇ ରହିବା ପାଇଁ ସାବୁନ ଦ୍ୱାରା ହାତ ସଫା କରିବା, ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରଖିବା ସହିତ ମାସ୍କ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଥ୍ରୀ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଜାନକୀ ଲତା ନାୟକ ଓ ସରପଞ୍ଚ ଶ୍ରୀଯୁକ୍ତ ଲକ୍ଷ୍ମୀଧର ମହାନ୍ତି, ସମିତି ସଭ୍ୟ ପ୍ରଣବାନନ୍ଦ ପ୍ରଧାନ, ଯୁବ ସମାଜସେବୀ ସନ୍ତୋଷ କୁମାର ବେହେରା, ରବୀନ୍ଦ୍ର ବରାଳ, ବଳରାମ ବେହେରା, ସରୋଜ ସ୍ୱାଇଁ, ସନାତନ ଦାସ, କିରଣବାଳା ଶତପଥୀ, ରଶ୍ମିତା ପ୍ରଧାନ, ଶ୍ରୀଧର ମାଝୀ, ମୁରଲୀଧର ବେହେରା, ମନୋଜ ବେହେରା, ଉତ୍କଳ ମହାନ୍ତି, ରାଜେଶ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍। ମୋ ନାଁ ଲକ୍ଷ୍ମୀଧର ମହାନ୍ତି, ସରପଞ୍ଚ, ଘଣ୍ଟିଖାଲ ଗ୍ରାମ ପଞ୍ଚାୟତ। ଆଜିର ଯେଉଁ ଜନସଚେତନତା କାର୍ଯ୍ୟକ୍ରମ ହେଉଛି, ତା ବିଷୟରେ କ'ଣ କହିବେ? ଏ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଆମର ଆଠଗଡ଼ର ପ୍ରିୟ ନେତା, ବିଧାୟକ, ବର୍ତ୍ତମାନ ଓଡ଼ିଶା ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ବର୍ଷ ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ କରି ନଭେମ୍ବର 2 ପର୍ଯ୍ୟନ୍ତ ଏକ ମାସ ଧରି ପଦଯାତ୍ରା ଜନସଚେତନତା କାର୍ଯ୍ୟକ୍ରମ ଚାଲୁ ରହିଛି। ଏ ବର୍ଷ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମ ଆଠଗଡ଼ ବ୍ଲକର ଘଣ୍ଟିଖାଲ ଗ୍ରାମ ପଞ୍ଚାୟତରେ ଏଇ କୋଭିଡ଼-19 ପାଇଁ ଜନସଚେତନତା କାର୍ଯ୍ୟକ୍ରମ ଚାଲୁ ରହିଛି। ତା ସହିତ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଚାଲୁ ରହିଛି। ପ୍ରତ୍ୟେକ ଜନସାଧାରଣଙ୍କୁ ଏଇ ପଦଯାତ୍ରା ମାଧ୍ୟମରେ ସଚେତନତା ଆମ ପଞ୍ଚାୟତ ତରଫରୁ କରାଯାଉଛି। ପ୍ରତ୍ୟେକ ଗାଁ, ସାହି ପଡ଼ିଶା, ପ୍ରତ୍ୟେକ ଲୋକଙ୍କୁ କୋଭିଡ଼ରୁ କେମିତି ସୁରକ୍ଷିତ ରହିବେ, ସେଥିପାଇଁ ଲୋକଙ୍କୁ ସଚେତନ କରାଇ ଦିଆଯାଉଛି।